କିଛି ଜଣ କହୁଛନ୍ତି କି ଏଆଇ ପୋଷ୍ଟର, ଆଉ କିଛି ଜଣ କହୁଛନ୍ତି କି ମାଲ୍ୟଗିରି 2 ଆସିବା ପାଇଁ ଯାଉଛି, ଆଉ କିଛି ଜଣ କହୁଛନ୍ତି କି ବାବୁସାନ ମହାନ୍ତି କାଳେ ତାଙ୍କୁ ଠକି ଦେଇଛନ୍ତି। ତ ସେ ଆପଣମାନେ ଏ ସବୁ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନା ବାବୁସାନ ଭାଇଙ୍କର ଯେଉଁ ଆଗକୁ ମୁଭି ଆସିବା ପାଇଁ ଯାଉଛି ସେ ମୁଭିର ଟାଇଟେଲ୍ ରିଭିଲ୍ ହେଇଛି, ନା କିଛି ଲୁକ୍ ରିଭିଲ୍ ହେଇଛି, ବାସ୍ ଖାଲି ଗୋଟେ ଅଫିସିଆଲ ପୋଷ୍ଟର ଆସିଛି। ଆଉ ସେଇ ପୋଷ୍ଟରକୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ନ୍ୟାସନାଲ୍ ରିଭ୍ୟୁଅର୍ ମାନେ ବି ପ୍ରଶଂସା କରୁଛନ୍ତି ଏଇ ମୁଭିର। ଦିନ ଥିଲା କି ବାବୁସାନ ଭାଇର ମୁଭି ଆସିଲେ ଲୋକମାନେ କହୁଥିଲେ କି ଏ ରିମେକ୍ ମୁଭି ଆସିଥିବ, କପି ଫିଲ୍ମ, ଯାହା ବି କିଛି କହୁଥିଲି। ଆଉ ଏବେ ଖାଲି ଗୋଟେ ପୋଷ୍ଟର ଆସିଲେ ନ୍ୟାସନାଲ୍ ରିଭ୍ୟୁଅର୍ ମାନେ ବି ସେଇ ବିଷୟରେ କଥା ହେଉଛନ୍ତି। ତ ଭାବନ୍ତୁ ଆମ ଇଣ୍ଡଷ୍ଟ୍ରିକୁ ବାବୁସାନ ଭାଇ ଦିପାଦ ଆଗକୁ ନେଇଛନ୍ତି। ଭାଇ ମାନେ ଆପଣମାନେ ମାନନ୍ତୁ କି ନ ମାନନ୍ତୁ। ମୁଁ କ'ଣ ଭୁଲ କହିଲି କି? ନା, ମୁଁ କିଛି ଭୁଲ କହିନି, ମୁଁ ଠିକ୍ କହିଛି। ଆଉ ଏବେ କଥା ହେବା ରିଲାଏନ୍ସ ଏଣ୍ଟରଟେନମେଣ୍ଟର CEO ବି ଆମ ବାବୁସାନ ଭାଇଙ୍କର ଯେଉଁ ପୋଷ୍ଟର ଆସିଛି, ସେଇ ପୋଷ୍ଟର ତାଙ୍କ ଅଫିସିଆଲ ଇନଷ୍ଟା ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଆଉ ଷ୍ଟୋରି ବି ଦେଇଥିଲେ। ତ ସେଥିପାଇଁ ତାଙ୍କୁ ବି ଧନ୍ୟବାଦ। ସେଥିପାଇଁ ଆମେ ସମସ୍ତେ ଗର୍ବ କରିବା କଥା। ଆଉ ଏବେ ଆସିବା ଆମେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ବାବୁସାନ ଭାଇକୁ କି ଏଆଇ ପୋଷ୍ଟର ଆଉ ମାଲ୍ୟଗିରି 2 ଆସିବା ପାଇଁ ଯାଉଛି, ଆଉ ବାବୁସାନ ମହାନ୍ତି କାଳେ ଆଙ୍କୁ ଠକି ଦେଇଛନ୍ତି। ଏମାନେ କେଉଁମାନେ କହିଲେ ଭାଇମାନେ? ଆପଣମାନେ ଭଲସେ ଜାଣିଛନ୍ତି, ଓଡ଼ିଶାବାସୀ ବି ଏମାନଙ୍କୁ ଭଲସେ ଜାଣିଛନ୍ତି। ଏମାନେ ଆଉ ଜଣେ ସୁପରଷ୍ଟାରଙ୍କର ଫ୍ୟାନ୍ସ। ତ ସେଥିପାଇଁ ଏମାନଙ୍କୁ ଏଇ ପୋଷ୍ଟର ଏଆଇ ଲାଗିବ। ଏ ମୁଭି ବି ଯେଉଁ ବାବୁସାନ ଭାଇଙ୍କର ଆଗକୁ ସେ ଆସିବା ପାଇଁ ଯାଉଛି ମୁଭି, ସେ ମୁଭି ବି ଏମାନଙ୍କୁ ଭଲ ଲାଗିବନି। ବୋଉ ବୁଟୁ ଭୂତ ମୁଭି ଯେତେବେଳେ ଥିଏଟରରେ ଚାଲିଥିଲା, ବହୁତ ଭଲ ବିଜନେସ୍ କରୁଥିଲା, ସେତେବେଳେ ବି ସେଇ ହିରୋର ଫ୍ୟାନ୍ସ ମାନେ ଟ୍ରୋଲ୍ କରୁଥିଲେ, ନେଗେଟିଭିଟି ସ୍ପ୍ରେଡ୍ କରୁଥିଲେ। ତ ଓଡ଼ିଶାବାସୀ ଏମିତି ଗାଳି କଲେ ସେମାନଙ୍କୁ, ତ ସେମାନେ ଆସି କ୍ଷମା ମାଗିଲେ, ଭାଇ ଭୁଲ ହେଇଯାଇଛି ଆମର ବୋଲି। ତ ଏଇ ମୁଭି ଟାଇମ୍ରେ ବି ସେମିତି ହେବ। ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ନେଗେଟିଭିଟି ସ୍ପ୍ରେଡ୍ କରି, ତ ଭାଇମାନେ ସେମିତି କରନ୍ତୁନି। ଠିକ୍ ଅଛି, ଭଗବାନଙ୍କ ରୂପକୁ ନେଇକି ମୁଭି ଆସିବା ପାଇଁ ଯାଉଛି। ତ ଯଦି ନେଗେଟିଭିଟି ସ୍ପ୍ରେଡ୍ କରିବ, ତ ରେଡ଼ି ହେଇଥାନ୍ତୁ ଗାଳି ଶୁଣିବା ପାଇଁ। ତ ଏମିତି ଭିଡ଼ିଓ ଦରକାର ଯଦି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ଡିମାଣ୍ଡ କରନ୍ତୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଜ୍ଞା। ଠିକ୍ ଅଛି, ରହିଲି।